ବଡ଼ବିଲ ଥାନା 520 ନମ୍ବର ଜାତୀୟ ରାଜପଥ ରୋଇଡ଼ା ଛକରେ ଟ୍ରକ୍ ସହ ବାଇକ୍ ଧକ୍କା। ସ୍ୱାମୀ ମୃତ, ସ୍ତ୍ରୀ ଆହତ। ମୃତକ ଯାଜପୁର ବ୍ରହ୍ମବରଦା ସାହାପଡ଼ା ଅଞ୍ଚଳର ପ୍ରଭାକର ସାହୁ। ସୂଚନା ଅନୁଯାୟୀ, ଶୁକ୍ରବାର ସନ୍ଧ୍ୟା ସମୟରେ ଏକ ଦମ୍ପତି ଯୋଗାରୁ ବାଇକ୍ ଯୋଗେ ଏନ୍ଏସ୍ 520 ଦେଇ କୋଇଡ଼ା ଅଭିମୁଖେ ଯାଉଥିବା ସମୟରେ ରୋଇଡ଼ା ଛକ ଓଏମ୍ସି ଗେଟ୍ ସମ୍ମୁଖରେ ଏହି ଦୁର୍ଘଟଣା ଘଟିଥିଲା। ଡବ୍ଲ୍ୟୁ ବି 55 ବି 7250 ନମ୍ବର ଥିବା ଏକ ଆଇରନ୍ ବୋଝେଇ ଟ୍ରକ୍ ରୋଇଡ଼ା ଖଣିରୁ ଆଇରନ୍ ବୋଝେଇ କରି ଏନ୍ଏଚ୍କୁ ଉଠୁଥିବା ସମୟରେ ବାଇକ୍ ସହ ଧକ୍କା ହୋଇଥିଲା। ଦମ୍ପତିଙ୍କୁ ଗୁରୁତର ଅବସ୍ଥାରେ ଯୋଡ଼ା ସ୍ଥିତ ଟାଟା ଷ୍ଟିଲ୍ ହସ୍ପିଟାଲକୁ ନିଆଯାଇଥିଲା। ତେବେ ସେଠାରେ ଡାକ୍ତର ସ୍ୱାମୀ ପ୍ରଭାକର ସାହୁଙ୍କୁ ମୃତ ଘୋଷଣା କରିଥିଲେ। ସୂଚନା ପାଇଁ ବଡ଼ବିଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।